ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଯେଉଁ ରେସିପିଟି ବନାଉଛି, ଯଦି ସେଇଟା ହେଉଛି ମିଠା ଦହି। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ମୁଁ ଏବେ କରିବା ମିଠା ଦହି କରିବା। ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ, ଆପଣ ନିଶ୍ଚୟ ଘରେ କରିବେ। ତ ଚାଲନ୍ତୁ, ଏବେ ବନେଇବା ମିଠା ଦହି। ମୁଁ ନେଇଛି 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀର ପାଇଁ, 1 ଲିଟର କ୍ଷୀରରେ ହିଁ ବନେଇବା। ମୁଁ ଫାଷ୍ଟ କ୍ଷୀରଟାକୁ ଗରମ କରିଦେଇଛି। ସେଟାକୁ ଅଲଗା ଗୋଟେ ଜାଗାରେ ଗରମ କରିଦେଇଛି। ଆଉ ଏପଟେ ଗୋଟେ ଜାଗା ଉପରେ ଛାଙ୍କିଣି ରଖି, ତା ଉପରେ ଗୋଟେ ପତଳା କଟନ୍ କପଡ଼ା କିମ୍ବା ଗୋଟେ ରୁମାଲ ପକାଇ, ସେଥିରେ 6ରୁ 8 ଚାମଚ ଦହି ତାକୁ ନେଇଛି 1 ଲିଟର କ୍ଷୀର ପାଇଁ। ଏବେ ସେ ରୁମାଲଟାକୁ ଭଲ ଭାବରେ ଗୁଡ଼େଇ ଦେବା। ଗୁଡ଼େଇକି ତାକୁ ସେଥିରୁ ପାଣି ବାହାରିବା ପାଇଁ ଥୋଇଦେବା। ସେଟା ଏମିତି ଗୋଟେ ଟ୍ୟାପ୍ରେ ଟାଙ୍ଗି ଦେବେ, ନହେଲେ ନାହିଁ ସେ କୌଣସି ଓଜନିଆ ଜିନିଷ ତା ଉପରେ ରୁମାଲ ଉପରେ ରଖିଦେଲେ ସେ ଆପେ ଆପେ ପାଣି ବାହାରିଯିବ ସେ ଦହି ଭିତରୁ। ଦେଖନ୍ତୁ, ମୁଁ ଏଠି ରଖିଦେଇଛି ଗୋଟେ ଓଜନ ଜିନିଷ। ଏବେ ମୁଁ ତାକୁ ଛାଡ଼ିଦେଲି। ଏବେ ଏପଟେ 1 ଲିଟର କ୍ଷୀର ତାକୁ ଗରମ ପାଇଁ ବସେଇ ଦେଇଛି। ଏବେ ଆମେ ଗୋଟେ ମୁଁ ଏବେ ଗୋଟେ କଡ଼େଇ ବସେଇଲି। ସେଥିରେ 1 ଲିଟର କ୍ଷୀର ପାଇଁ ମୁଁ ଦେଢ଼ କପ୍ ଚିନି ନେଇଛି। ଆପଣ ମିଠା ଦେଖିକି ନେବେ। ଯଦି ଅଧିକା ମିଠା ଚାହାନ୍ତି, ଆଉ ହାଫ୍ କପ୍ ନେଇଯିବେ ଚିନି। ଆଉ ଯଦି ନ ଚାହାନ୍ତି, ତେବେ ଏତିକି ମିଠା ପ୍ରାୟ ହେଇଯିବ। ମାର୍କେଟ ମିଠା ଦହି ଯେମିତି ଲାଗେ ସେମିତି। ସେଇ ପାଇଁ ମୁଁ 1 ଲିଟର କ୍ଷୀରରେ ଦେଢ଼ କପ୍ ଚିନି ନେଇଛି। ମୁଁ ଏବେ ତାକୁ କାରାମଲାଇଜ୍ କରିବା ପାଇଁ ତାକୁ ରଖିଦେଇଛି। ଦେଖନ୍ତୁ, ଏବେ ପୁରା ମେଲ୍ଟ ହେଇଗଲାଣି ସେତକ ଚିନି। ଗ୍ୟାସ୍ରେ ପାଣି ଦେବେନି, ଖାଲି କଡ଼େଇରେ ଚିନି ପକାଇ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ନ ଗୋଳେଇଲେ ସେଇଟା ତଳୁ ଲାଗିଯିବ ଆଉ ବିଣ୍ଡା ବିଣ୍ଡା ବି ହେଇଯିବ। ଏବେ ଦେଖନ୍ତୁ, ମୋର ହେଇଗଲା, ପୁରା ଚକୋଲେଟ୍ କଲର୍ ହେଇଯାଇଛି। ଯେମିତି କଫି ହୁଏ, ସେଇ ଟାଇପ୍ର ହେଇଯାଇଛି। ଏବେ ସେଥିରେ ଯେଉଁ କ୍ଷୀର ଗରମ କରି ରଖିଥିଲି, ସେ ଗରମ କ୍ଷୀରକୁ ମୁଁ ସେଥିରେ ଗୋଟେ ଚାମଚ, ଗୋଟେ ଗୋଟେ ଚାମଚ ଦେଉଛି, କାରଣ ସେଇଟା ବହୁତ ହିଟ୍ ଥାଏ। ସେଇଟାରେ ଯଦି ଆପଣ ଟିକେ ଦୂରେଇକି କରିବେ, ନହେଲେ ନାହିଁ ସେଇଟା ଛିଟକା ବି ମାରିପାରେ। 2 ଚାମଚ ଭଲ ଭାବରେ ଗୋଳେଇ ଦେଲା ପରେ, ତାପରେ ମୁଁ ସବୁ କ୍ଷୀର ସେଥିରେ ଢାଳିଦେଲି। ଢାଳିକି ତାକୁ ଭଲ ଭାବେ ଗୋଳେଇବା ପାଇଁ ପଡ଼ିବ। ଟିକେ ବି ଯେମିତି ଲମ୍ସ ନ ରୁହେ, ତାକୁ ଭଲ ଭାବରେ ମିକ୍ସ କରିଦେଲି ତାକୁ। ଏପଟେ ଦେଖନ୍ତୁ, ଦହି 1 ଘଣ୍ଟା ପ୍ରାୟ ହେଇଯାଇଛି। ମୁଁ ସେ ଦହିକି ଏବେ ରୁମାଲରୁ କାଢ଼ିଦେଲି। କାଢ଼ି ସାରିଲା ପରେ ତାକୁ ଭଲ ଭାବେ ଆମେ ଏବେ ଗୋଳେଇବା। ଦେଖନ୍ତୁ, ସେଥିରୁ କେତିକି ପାଣି ବାହାରିଛି। ଏବେ ଭଲ ଭାବରେ ଦହିଟାକୁ ଆମେ ଫେଣ୍ଟିବା। ଦେଖନ୍ତୁ, ମୁଁ ଯେମିତି କରୁଛି, କେତେ ମୋଟା ହେଇଯାଇଛି ବି ଦହିଟା। ଦେଖନ୍ତୁ, ଏଇଟା କେତେ ମୋଟା ହେଇଯାଇଛି। ସେଥିରେ ଲାଗିଲେ ବି ସେଇଟା ଛାଡ଼ୁନି, ବହୁତ ହେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିବ, ପୁରା କ୍ରିମ୍ ଟାଇପ୍ର ହେଇଯିବ। ଦେଖନ୍ତୁ, କେତେ କ୍ରିମ୍ ଅଛି, ଖସୁନି ବି। ଦେଖନ୍ତୁ, ତାକୁ ଏମିତି ଗୋଳେଇକି ରଖିଲି। ଏବେ ସେଥିରେ ଏ ଯେଉଁ କ୍ୟାରାମେଲାଇଜ୍ ହେଇଥିଲା ଯେଉଁ କ୍ଷୀର ଆଉ ଚିନି, ସେଥିରୁ ମୁଁ ଗୋଟେ ଚାମଚ ପକାଇକି ତାକୁ ଭଲ ଭାବରେ ମିଶାଇଲି। ଭଲ ଭାବରେ ମିଶାଇବେ। ଯଦି ସବୁ ଏକାଥରେ ଢାଳିଦେବେ, ତେବେ ଠିକ୍ସେ ମିଶିବନି ଆଉ ବିଣ୍ଡା ହେଇଯିବ, ବିଣ୍ଡା ବିଣ୍ଡା ରହିବ। ତେଣୁ ଗୋଟେ ଗୋଟେ ଚାମଚ କରି ପକାଇବେ। ଗୋଟେ ଚାମଚ, 2 ଚାମଚ ମିଶାଇ ଦେଲା ପରେ, ତାପରେ ଆପଣ ସବୁ ଢାଳି ଦେଇପାରନ୍ତି। କିନ୍ତୁ ଫାଷ୍ଟ 2 ଚାମଚ ପକାଇ ତାକୁ ଗୋଳେଇବେ। ତାପରେ ମୁଁ ଏବେ ସେଥିରେ ସବୁ ଢାଳିଦେଲି କ୍ଷୀର। ଯେଉଁ କ୍ଷୀରଟା ରଖିଥିଲି ଫୁଟେଇକି, ସେଥିରେ ସବୁ କ୍ଷୀର ଢାଳିଦେଲି। ଦେଖନ୍ତୁ, ଢାଳି ସାରିଲା ପରେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସଲି ଗୋଳେଇଲି ପୁରା। ଦେଖନ୍ତୁ, କେତେ ମୋଟା ହେଇଯାଇଛି କ୍ଷୀରଟା। କ୍ଷୀରଟା ବି ବସି ବସିକି 1 ଲିଟରରୁ ପ୍ରାୟ 700 ହେଇଯାଇଥିଲା। ଏବେ ତାକୁ ମୁଁ ସେଥିରେ ସେ ଦହିରେ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ମୋଟା ହେଇଗଲାଣି। ଏବେ ଆମର ମିଠା ଦହି ପାଇଁ ରେଡ଼ି ହେଇଗଲା। ମୁଁ ଦେଖନ୍ତୁ, ମୁଁ ଏଇ କପ୍ ନେଇଛି। ଏଇ କପ୍ରେ ମୁଁ ତାକୁ ସେ କ୍ଷୀର ସବୁ ଢାଳି ଦେଉଛି। ଦହି କ୍ଷୀର ଯେଉଁ ମିକ୍ସ କରିଥିଲେ, ସେଟା ଢାଳି ଦେଉଛି। ମାଟି ଜାଗାରେ ନେଲେ ବହୁତ ଭଲ ହୁଏ, କାରଣ ସେଥିରେ ଯେଉଁ ପାଣି ଥାଏ, ସେଟାକୁ ମାଟିଟା ଟାଣି ନିଏ। କିନ୍ତୁ ମୋର ଯେହେତୁ ମୋ ପାଖରେ ମାଟି ଜାଗା ନାହିଁ, ମୁଁ ଏଇ କପ୍ରେ ନେଇଯାଇଛି। କପ୍ରେ ମାଟି ଜିନିଷଟା ଟାଣି ପାଣିଟା ଟାଣିବନି, କାରଣ ସେ ତା ଭିତରଟା ପଲିସ୍ ହେଇଥାଏ ଆଉ ସେଇଟା ଏଇଟା ପିଓର ମାଟି ନୁହଁ କପ୍ଟା। ତାକୁ ସବୁ ଢାଳି ସାରିଲା ପରେ ମୁଁ ତା ଉପରେ ଦେଖନ୍ତୁ କେମିତି ପ୍ୟାକ୍ କରିଦେଲି। ଆପଣ ଏମିତି ଆଲୁମିନିୟମ୍ ଫଏଲ୍ରେ ତାକୁ ଭଲ ଭାବରେ ତାକୁ ପଶାଇଦେବେ। ଆଉ ସେ ଯେଉଁ ଦହିରେ ମିଶାଇଲେ ସେ କ୍ଷୀରଟା ଟିକେ ଅଳ୍ପ ନଖ ଉଷୁମ ଥିବ ମିଶାଇବେ, ବେଶୀ ଗରମ ନଥିବ କି ପୁରା ଥଣ୍ଡା ହୋଇଗଲେ ବି ସେଇଟା ଠିକ୍ସେ ବସିବନି। ତେଣୁ ଟିକେ ନଖ ଉଷୁମ ଥିବ, ଆପଣ ଦହିରେ ମିଶାଇବେ। ଦେଖନ୍ତୁ, ଏବେ ମୋର ପୁରା ଚାରିଟା ଯାକ କପ୍ ରେଡ଼ି ହେଇଗଲା। ଏବେ ଯେଉଁ ବାଉଲଟା ଅଛି, ସେଇଟାରେ ବି ମୁଁ ଫଏଲ୍ ଗୁଡ଼େଇ ଦେଲି, ସେଇଟା ବି ଠିକ୍ ହେଇଗଲା। ଏଥର ସବୁ ରେଡ଼ି। ତାକୁ ଗୋଟେ ଟର୍କିସ୍ ଟାୱେଲ୍ କିମ୍ବା କୌଣସି ମୋଟା ଜିନିଷରେ, ତାକୁ ଗୋଟେ ମୋଟା କପଡ଼ାଟାରେ ତାକୁ ଭଲ ଭାବରେ ଘୋଡ଼େଇକି ଗୋଟେ ଜାଗାରେ ରଖିଦେବେ। ତା ସେଇଟା ଦୁଇ ଦୁଇ ଏଇଟା 6-7 ଘଣ୍ଟା ରହିଗଲା। ତାପରେ ଏବେ କ'ଣ କରିବା? ଯଦି ଏବେ ଆମେ ଖୋଲିବା, ବସି ଯାଇଥିବ ତ, କିନ୍ତୁ ତଳେ ପାଣି ଥିବ। ତେଣୁ ଏବେ ଗୋଟେ କଡ଼େଇ ବସେଇ, ସେଥିରେ ଷ୍ଟାଣ୍ଡ ଦେଇ ଗୋଟେ ପ୍ଲେଟ୍ ଥୋଇଲି ତା ଉପରେ। ତାପରେ ସେ ଯେଉଁ ଚାରିଟା କପ୍ ତାକୁ ଥୋଇ ଦେଇଛି। ତାପରେ ଗୋଟେ ଭଲ ସେଇ କପଡ଼ାଟା ତାକୁ ଘୋଡ଼େଇକି ତାକୁ ଥୋଇଦେଲି। ଆଉ ଟିକେ ହିଟ୍ ହେଲେ ସେଇଟା ତଳୁ ପୁରା ସିମ୍ରେ ବସେଇଦେବେ, ତାପରେ ସେ ତଳୁ ପୁରା ଟାଇଟ୍ ହେଇଯିବ। ଦେଖନ୍ତୁ, ଟିକେ ଗରମ ହେଇଗଲା। ଗରମ ହେଲା ପରେ ମୁଁ ଏବେ କାଢ଼ୁଛି। ପୁରା ହେଇଯାଇଛି, ଠିକ୍ ଠିକ୍ ହେଇଯାଇଛି। ଆପଣ ଯଦି ସେଟାକୁ ନିଆଁରେ ନ ବସେଇବେ, ତାହେଲେ ସେଇଟା ଟିକେ ଇଏ ମାନେ ତଳୁ ଟିକେ ପାଣି, 2 ଚାମଚ 3 ଚାମଚ ଖାଇଲା ପରେ ତଳୁ ଟିକେ ପାଣି ଥାଏ। ତେଣୁ ସେଇଟା ଗରମରେ ବସେଇଦେଲେ ଟିକେ ସେଇଟା ହାର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ ଏବେ କାଟିକି ଆପଣଙ୍କୁ ଦେଖାଉଛି, ଚାମଚରେ ନେଇ ଦେଖାଉଛି। ଦେଖନ୍ତୁ କେମିତି ବସିଯାଇଛି। ଏମିତି ପୁରା କପ୍ଟା ହିଁ ଦହି ହେଇଯାଇଛି ପୁରା। ତାପରେ ଆମେ ଏବେ ମୁଁ ଫ୍ରିଜ୍ରେ ଥୋଇନି। ତାପରେ ଏମିତି ଦେଖିବେ, ଗରମ ହେଇସାରିଲା ତାକୁ ଫ୍ରିଜ୍ରେ ରଖି ତାପରେ କାଢ଼ିବେ। ଯଦି ଆପଣ ଭଲ ଲାଗେ